ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ସନ୍ତୋଷ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କୁ ମୋ ନୂଆ ଭିଡ଼ିଓରେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ଗାଁ ପିଲା, ଆମେ ବାହାରି ପଡ଼ୁଛୁ। ଦୁଇ ଭାଇ ଆମର ଅଛନ୍ତି, ଆମେ ମର୍ଣ୍ଣିଂ ୱାର୍କରେ ବାହାରି ପଡ଼ୁଛୁ। ତ ଟାଇମ୍ ଲଗଭଗ କେତେ ହେଲି କାଳେ? 30 ହବ, 5:30। ଦେଖି କୋଉଠି ଲିଭିଗଲା। 5:30 ହେଇଗଲେ। ଅଲରେଡ଼ି ଆମେ 5ଟାରେ ଘରୁ ବାହାରି ପଡ଼ୁଥିଲୁ। ତ ଏବେ ରାସ୍ତାରେ ଯାଉଛୁ। ତ ଅନ୍ଧାର ସବୁଆଡ଼େ ଅଛି, ମାନେ କୁହୁଡ଼ି ପଡ଼ିଛି, ସକାଳ ହେଇନି। ଦେଖିପାରୁଥିବ ଚାରିପଟ। ତ ଆଉ ଟିକେ ଆଲୁଅ ହେଲେ ଭିଡ଼ିଓଟା ଭଲ ହେବ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। କେମିତି ଆମେ ଏକ୍ସରସାଇଜ୍ କରୁ, ସେଇଟା ଆପଣଙ୍କ ସହିତ ମୁଁ share କରିବି। ଆପଣମାନେ ଦେଖିପାରୁଥିବେ, କୁହୁଡ଼ି ଏବେ ଭାଙ୍ଗିନି, ସୂର୍ଯ୍ୟ ବି ଆସିନାହାନ୍ତି ଏବେ, ଚନ୍ଦ୍ର ବି ଏବେ ପଡ଼ିଛନ୍ତି। ତ ଆଗରେ ଜଣେ ଭାଇ ଦୌଡ଼ିଲେ, କହିଲେ ଆଉ ଚାଲି ହେବନି, ଟିକେ ଦୌଡ଼ିବାକୁ ମୋତେ ପଡ଼ିବ। ସେ ଦୌଡ଼ିଲେ। ଆଉ ଜଣେ ଭାଇ ଏଠି ଅଛନ୍ତି, ଚାଲିଛନ୍ତି। ଲାଇଟ୍ ବି ଠିକ୍ ସେ ଆସିନି, ଶୀତ ବହୁତ ଜୋରେ ପଡ଼ୁଛି। ଏତେ ଗୋଟେ ଚାଲି ବି ପଳେଇ ଆସିଲୁ, ଦେହରୁ ପୁରା ଗରମ ବାମ୍ଫ ବାହାରିଲେଣି। ଜ୍ୟାକେଟ୍ ବି ପିନ୍ଧା ହେଇଛି। ତାଙ୍କ ଜୀବନଟା ଦେଖନ୍ତୁ କ'ଣ। ଭଗବାନ ଆପଣମାନଙ୍କୁ ମଣିଷ ଜନ୍ମ ଦେଇଛନ୍ତି, କିଛି ଭଲ କର୍ମ କରନ୍ତୁ। କାହିଁକିନା ଏମାନଙ୍କର ଦୁଃଖ ସୁଖ ବୁଝା କିଏ ଅଛି? ଶୀତ କାକରରେ ଦେଖନ୍ତୁ କେମିତି ବୁଲୁଛନ୍ତି ଛୁଆମାନେ। ତ ମଣିଷ ଜନ୍ମ ପାଇଛି, କିଛି ଭଲ କରିବା ଆଉ ଯିବା। ତାଙ୍କ ମରଣ କେତେବେଳେ ଲେଖା ହେଇଛି, କେହି କହିପାରୁନି। ଗାଡ଼ି ଚକା ତଳେ ନା କିଏ ବାଡ଼େଇ ମାରିଦବ, ସେଇଟା ତାଙ୍କର କିଏ ନାହାନ୍ତି, କହିପାରିବନି। ବୁଲେଇ କେମିତି ତାଙ୍କୁ କହୁଛି ଲଢ଼ିବ ବୋଲି। ଏ ଭାଇ ଜଣେ ଏକ୍ସରସାଇଜ କରିବା ଆରମ୍ଭ କରିସାରିଲେଣି, ଟିକେ ଟିକେ ଫର୍ଚା ହେଇ ଆସିଲେ। ଦେଖିପାରୁଥିବେ, ସକାଳୁ ଟିକେ ବ୍ୟାୟାମ ଫ୍ୟାୟାମ କଲେ ଟିକେ ଦେହ ପାଇଁ ଭଲ। ଆଉ ଯେଉଁମାନେ ବି ଆଜିକା ଡେଟ୍ରେ ଫ୍ୟାଟି ଲିଭର ବହୁତ ଲୋକଙ୍କର ବାହାରୁଛି ଏବେ, ତ ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ମେଡ଼ିସିନ ହେଉଛି ଏକ୍ସରସାଇଜ। ସକାଳୁ ଏକ୍ସରସାଇଜ କରିବା ଦ୍ୱାରା କିଛି ମାତ୍ରାରେ ଫ୍ୟାଟି ଲିଭର କମିଥାଏ। ତ ଆପଣମାନେ ସାଙ୍ଗମାନେ ଏମିତି ସକାଳୁ ଆସି ଏକ୍ସରସାଇଜ କରନ୍ତୁ, ତ କିଛି ପରିମାଣରେ ଆପଣ ସୁସ୍ଥ ଅନୁଭବ କରିବେ। ଶୀତ ଯୋଗୁରୁ ଝିମଝିମ ତ ଆଙ୍ଗୁଠିଟା ହେଉଛି ନା। ତିନିଟା ଜାଗା। ହଁ, ଶୀତ ଯୋଗୁରୁ ଏମିତି ଜିନିଷଟା ହେଉଛି। ଏଇଟା ବୁଲେଇ କରିବା ଦ୍ୱାରା କ'ଣ ଅଣ୍ଟା ଠାଟା ଠିକ୍ ରହିବ ନା ସକାଳୁ। ମାରିବୁ ଦୌଡ଼ ପୁରା 24। କେତେବେଳେ? ଭୋର ବେଳେ। ଦୌଡ଼ି ପାରିବୁ? ହଁ। ଏଇ। ଆଉ କିଏ? ବାହାଘର ବେଳେ ବାଇଗଣ ଭଳିଆ କରୁଛ। ଆମେ ମୁଁ ସବୁଦିନ ଯାଇ ବୁଲିକି ଆସିବୁ। ଦରକାର ନ ଚାଲିଲେ ହବନି ପରା, ଯୋଉଗୁଡ଼ା ସବୁ ପ୍ରକାର କ୍ଲାଇମେଟ୍। ଆମେ ରୋଗୀ ଅଲରେଡ଼ି ହେଇଯାଇଛୁ, ଇଏ କୋଲେଷ୍ଟ୍ରଲ, ମୁଁ ଫ୍ୟାଟି ଲିଭର। ଏ ସବୁ କଣ, ମେନ୍ ହେଲା ସୁଗାର। ସୁଗାର ନାହିଁ ମାନେ ଏଗୁଡ଼ା ସବୁ କମିଯିବ। ଇଏ ତ ଅଟୋମେଟିକ୍ ଭଲ ହେଇଯିବ। ଦାଡ଼ିଙ୍କ ସୁଗାର ବାହାରି ପଡ଼ିଛି। ଗାଡ଼ି କୁଆଡ଼େ କଟିଯିବ? ଗ୍ୟାସ୍ ମାନେ ସକାଳୁ ଚଲାଚଲି କର ଆଉ ସକାଳୁ ପଇଡ଼ ପଇଡ଼ ଟିକେ ଭଲ। ହଁ, ସୁଗାର ବା ଡାଡ଼ିଙ୍କ ବାହାରି ପଡ଼ିଛି ଆମର। ଇଏ କାହ୍ନୁ ଭାଇଙ୍କର। ହଉ। ସୁଗାର ନୁହଁ? ଆମର ଟିକେ ଫୁଲି ହେଇଯିବ। ସୁଗାର ନୁହଁ? ଫୁଲି ହେଇଯିବ। ଯାଉଛି ଆଡ଼କୁ ଟିକେ ଯିବା। ଇଏ ପଇଡ଼ ଏଇଟା ମିଳିବନି ସେଇଥିରେ? ହଁ, ମୁଁ ଯାଇ ବୁଲିକି ଝିଅଟା ଆସିବା, ଆଇଲା ବେଳକୁ ଦେଖା ହବ। ଆମେ ପୁରୀରେ ହବ ବୋଧେ। ହେଲେ କାଲି ଯିବା। ବୁଲେ ଦାଦା, ଯଦି ନ ମିଳିଲା, ସିଧା ଯୋଉ ନୂଆପଡ଼ା ଭୋଇ ସେ କର୍ଣ୍ଣକୁ ଡାକିବ, ତମ ଗଛରୁ ମାରିଦବ। ହଁ। ହଁ, ଆଉ ଗାଁରେ ତ ସିଷ୍ଟମ ସେଇଆ। ଏମିତି କ'ଣ ପଛ ପଛଆ ପଳେଇବୁ ନା କ'ଣ ବା? ହେଁ, ଗାମୁଛା ରହିଗଲା କି? ଦେଖ, ମଣିଷ ଏକ୍ସରସାଇଜ କରୁଛି, ଗାମୁଛା ଏଠି ଖାଇଛି। ଆମସାଲ ଭୁଲିଗଲି। ଚାଲ ଚାଲ, ହେ ସେଟା ଯାଅ, କୁଆଡ଼େ ଦୌଡ଼ୁଛ ସବୁ ଗାଣ୍ଡି? ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ତ ଫର୍ଚା ହେଇ ଆସିଲି। ଦେଖିପାରୁଥିବେ, ସବୁ ଧାନ କଟା ହେଇକି ଏବେ ବିଲରେ ପଡ଼ିଛି ବହୁତ ସାରା। ଆଜିକା ଡେଟ୍ରେ ଲୋକ ତ ଆଉ ହାତରେ ଆଉ କାଟୁନାହାନ୍ତି। ଏବେ ମେସିନ୍ ବାହାରି ପଡ଼ିଲା, ଟେକ୍ନୋଲୋଜି, ତ ଲୋକ ଏବେ ମେସିନ୍ରେ କଟାକଟି କରୁଛନ୍ତି। ତ ଏଠି ଦେଖନ୍ତୁ, ଏଠି ଜଣେ କୃଷକ ଭାଇ ଆମର ଧାନ ହାତରେ କାଟୁଛନ୍ତି, ଆଉ କିଛି ବାକି ଅଛି। ତ କାକର ପଇଲେ ଧାନଟା ଭଲସେ କାଟି ହୁଏ ନା, ଧରି ହୁଏ, ବିଡ଼ା ଖଣ୍ଡ ଭଲସେ କାଟି ହୁଏ। ତ ସେତେବେଳେ କ'ଣ କରୁଥିଲେ ନା, ସମସ୍ତଙ୍କର ସେତେବେଳେ ଚାଳ ଛପର ଘର ଥିଲା। ସେତେବେଳେ ଲୋକମାନେ ହାତରେ କାଟୁଥିଲେ, କାହିଁକିନା ଛପର କରିବା ପାଇଁ। ଏବେ ଆଜିକା ଡେଟ୍ରେ ତ ଲୋକ, ଦେଖନ୍ତୁ, ମଉସା ଏଠି ଖରାବେଳି କରିଛନ୍ତି ଧାନ ଗଦିଆ ଏଠି ପାଇଁ। ଦେଖିପାରୁଥିବେ କେତେ ଚିକଣ କରି କରିଛନ୍ତି। ବୁଲେଇ ଦେଖ, ମାନେ କାଁ ବା ବିଲରେ ଧାନ ମାନେ ହାତରେ କଟା ହେଇକି ଯୋଉ ବାହିଆ ହେଇକି ରଖା ହେଇଛି। ଆଗ ବେଳେ ସେତେବେଳେ କ'ଣ ପ୍ରତ୍ୟେକ ବିଲରେ ଦେଖିବ ହାତରେ କଟା ହେଉଥିଲା। ସକାଳୁ ଯେତେ ଜାଟ ହଉ, ଯାଇକି ଦି ଚାରିଟା ଛଅଟା କଳେଇ କାଟିଦେଲା ବେଳକୁ ଇଆଡ଼େ ଦିହ ଗରମ, ଶଳା କାଢ଼ିକି ସବୁ ଫୋପାଡ଼ି କାଚ କଷି। ଆଉ ତ ଶଳା ଏଇନେ ଶଳା କେଇକି ଧାନ କାଟିଲେନି। ମେସିନ୍ ବାହାରି ପଡ଼ିଲା, ଟ୍ରାକ୍ଟର ବାହାରି ପଡ଼ିଲା, ବଳଦ କୁଆଡ଼େ ଚାଲିଗଲେ। ଆଉ ଏମିତି ହେଇକିରି ଏବେ ତ ଲୋକ ଖାଲି ମେସିନ୍କୁ ଅନେଇ ହେଇଛି ଆଉ। ଆଉ ଶଳା ରୋଗ ହବନି କ'ଣ? ହଁ, ନୁହଁ କ'ଣ? ଆଣ୍ଠୁ ଆଣ୍ଠୁ ଗଣ୍ଠି ଅଣ୍ଟା ପେଟ ସବୁ ହବ। ମୁଁ ଗୋଟେ ଲୋକ କାମ କରିବି, ଆଉ କାମ କଲିନି, ବୁଲିଲି, ଦୋକାନ ବଜାର କଲି। ଆଉ ବସିଲା ମାନେ ତ ରୋଗ ବାହାରିବ ଆଉ। ବାହାରିବ ସେ ନିହାତି ଆଉ। ନିହାତି ବାହାରିବନି? ବାହାରିବ ନା। ସେତେବେଳେ ସମସ୍ତଙ୍କର ବଳଦ ଥିଲା, ବେଙ୍ଗଳା ପଡୁଥିଲା, ସେତେବେଳେ ଲୋକ ହାତ କାଟୁଥିଲେ। ନିଜ ହଳ ବୁଲେଇଛି। ହଳ ବୁଲେଇଛି, କଳେଇ ବାନ୍ଧିଛି, ଧାନ କାଟିଛି, ସବୁ କରିଛି। ଏଇନା ଆମର ସେଇ ଲୋକ, ଆମର ଆଉ ହବ ନା। ନ କରିବା ତୁ। ହଁ, ଠିକ, ନ କରିବା କଥା ବଳ। ନ କରିବା ତ ବଳ ପାଇବ କି? ନା। ଟୋକା ସମୟରେ ଦୌଡ଼ିକି 5 କିଲୋମିଟର ଯାଉଥିଲି। ଆଉ ଏଇନେ ଯାଇପାରୁଛୁ? ନା। ଆଉ ସବୁ ରୋଗ ଖାଇଲା, ଆମେ କାମ ଦାମ ନ କରିକିରି ଆଉ କଣ କରିବା? ଖେଣ୍ଟୁ କରୁଛି। ଆମେ ସେଟା ମରି ନେଇକି ଆସୁ କାନ୍ଧରେ କାନ୍ଧ ହେଇକି। ଦେଖିବାକୁ ଲିସୁଣି ଟାଇପ୍ର। ବହୁତ ବହୁତ କଟା ବାଉଁଶ ତିଆରି ମରିଟା ଆସେ ରୋଟରୀ କରିବାକୁ। ଏବେ ତ ଟ୍ରାକ୍ଟର ମେସିନ୍ କାଜୁଆଲିଟି ସବୁ ଲାଗିଯାଉଛି ଟ୍ରାକ୍ଟର। ବିଜ୍ଞାନ ଡେଭଲପ୍ କଲା, ସବୁ ପ୍ରକାର ଚାଷ ସୁବିଧାରେ ହେଇଯାଉଛି, ସହଜରେ ହେଇଯାଉଛି। ଲୋକମାନେ ବସିକି ରହିଲେ ଆଉ ଅଟୋମେଟିକ୍ ଦେହରେ ରୋଗ ବାହାରିବ। ନା, ସେତେବେଳେ ଗୋଟେ ଥିଲା ନିଆରା ଗୋଟେ ଜିନିଷ, ସକାଳ ହେଇଯିବ ମାନେ ବାହି ମରା ହୁଏ ସବୁ ବିଲମାନଙ୍କରେ। କେତେ ନୁଚା ନୁଚି ଆମେ ଖେଳୁ ସେଥିରେ କାଳି। ଧାନ ସବୁ ଗୋଟିବାକୁ ଯାଉ, ଏତେ ଏତେ ଧାନ ଆମେ ରଖା, ଆମେ ଖାଲି ଶେଷ ଧାନ ରଖା। ସେତେବେଳେ ଯୋଉ ମଜା ଲାଗେ ମିକ୍ସଚର କିଣି ଖାଇବାକୁ ଧାନ ବିକିକି। ଗଉଣୀରେ 2 ଗୁଣି ଧାନ ଆମେ ଗୋଟେଇ ଯାଉ। ସ୍କୁଲ ଆଇଲା ସମୟ ନା ନାଇଁ ଆଉ। ସେତେବେଳେ ବେଙ୍ଗଳା ବଢେଇ 10-20ଟା ବଳଦ ବିଚାରେ ବୁଲିବେ ବିରାଟ ଗାଁ ଗାଁ। ହଁ, ଆଉ ସେ ବଳଦ ଅଛନ୍ତି କଣ ନା? ଆଉ ବଳଦ ନାହାନ୍ତି। ସେଟା ସେଟା ବଳଦ ନାହାନ୍ତି କି ଆଉ କିଏ? ପତିଆରେ ଆଇଗଲି। ହଁ, ଠିକ କଥା। ଗୋଟା ଧାନ ଆସେ, ତାପରେ ଯୋଉ ଛଣ ଗୁଡାକ ସବୁ ନଷ୍ଟ ହେଇଯାଇଥିବ, ସେ ଛଣ ଗୁଡାକ ସବୁ ଶୁଖି ହେଇକି ପଡିବ। ମଝିରେ ଗୋଟେ ଦଣ୍ଡା ଟାଇପର ରୁହେ ପୋତା ହେଇକି, ବଳଦ ବନ୍ଧା ହେଇକି, ତିନି ଚାରି ବଳଦ ତାରି ଉପରେ ଚାରିଟା ଯାକ ବୁଲିବେ। ତାଙ୍କ ଚାକୁ ମାନଙ୍କରେ ସବୁ ସେ ଧାନ ସବୁ ଛିଣ୍ଡି ଛିଣ୍ଡି ପୁରା ଦୁର୍ଦ୍ଧର୍ଷ କରିବ। ଆଉ ସେ ନାହିଁ। ସେଇଠି ସେ ଖଳାବାଡ଼ି ବସି ମୁଢି ଚୁଡ଼ା ସକାଳେ ଯାହା। ବୁଲେଇ, ସେତେବେଳେ ସେ ଲୋକ ସେଇ ମାନେ ଜାଣ ଦେଶୀ ଜିନିଷ ଖାଇକି ଆଜିକା ଡେଟ୍ରେ ଯୋଉ 80 ବର୍ଷ, 90 ବର୍ଷ, 100 ବର୍ଷ ବଞ୍ଚନ୍ତି। ସେତେବେଳେ ସେ ଭାତ ଯାହା ଲାଗୁଥିଲା, ଚଣା କାଟିଆ, ଭୁତିଆ, ବାପୁଳି, କାକୁଡ଼ି ମଞ୍ଜି, ଇଏ ଧାନ ଯାହା ଭାତ ଲାଗୁଥିଲା, ଇଏ କଣ ପଶୁ ଭଳିଆ ଲାଗୁଛି ଖାଇବାକୁ। ମାନେ ସାର ପିଡ଼ିଆ ଦେଲ। ମୁଗ ପଣସ ଯୋଉ ବାସ୍ନା ଥିଲା, ଘରେ ଛୁଙ୍କ ଫୁଟିଲେ 100 ମିଟରକୁ ବାସ୍ନା ହବ। ଆଉ ଏଇନା? ନା କୋଳଥର ବାସ୍ନା ଅଛି, ନା ମୁଗର ଅଛି, ନା ବିରିର ଅଛି। କୋଉଥର ସାଙ୍ଗମାନେ ଏବେ ନାହିଁ। ଏ ଧାନ ଚାଉଳ ତ କରିକି ଯଦି ତମେ ବର୍ଷେ ରଖିଦେଉଛ, ସିଏ ଆଉ ଖାଇବାକୁ ଇଚ୍ଛା ହଉନି। ନା। ଏବେ ଛୁଡ଼ି। ଏବେ ତ ସବୁ ରାସାୟନିକ ଜିନିଷ ଦିଆହେଲି ଆଉ। କଣ୍ଟ୍ରୋଲ ଚାଉଳ ବାହାରି ପଡ଼ିଲା ଯେ ଇଏ ଶଳା ପିଲେ କଣ ହଉଛି, ଆମର ସେ ଦେଶୀ ଚାଉଳ ହବନି, କଣ୍ଟ୍ରୋଲ ଚାଉଳ ଖାଇବା। ଶଳା ଦେଶୀ ଚାଉଳ। ଆଜିକା ଡେଟ୍ରେ ବୁଲେଇ ଦେଖ, ଯୋଉ ଛୁଆ ସେତେବେଳେ ଯୋଉ ପିଲା କେଡ଼େ ଡେଙ୍ଗା ହଉଥିଲେ, ଏବେ ଛୁଆ ଦେଖିଲା ବେଳକୁ ଏଡ଼ିକି ଏଡ଼ିକି ଛୁଆ ସିଏ ହଉଛନ୍ତି ଏବେ। ଆରେ ଆହୁରି ଛୋଟ ଛୋଟ ହେଇছে। ରାସାୟନିକ ଜିନିଷ ଖାଇକି ସବୁ। ଆହୁରି ଛୋଟ ହେଇছে। ତ ସାଙ୍ଗମାନେ, ତ ଆମେ ସକାଳେ ବାହାରିଥିଲୁ ମର୍ଣ୍ଣିଂ ୱାର୍କରେ। ତ ଇଏ ହେଉଛି ଗାଁ ଅଳିର କଥା। ତ ଆମେ ଏମିତି ସକାଳୁ ଟିକେ ମର୍ଣ୍ଣିଂ ୱାର୍କରେ ଆସୁ। ତ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଆପଣମାନେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବ, ସବସ୍କ୍ରାଇବ୍ ବି କରିଦେବେ। କାହିଁକିନା ଆଜିକା ଡେଟ୍ରେ ଆଉ ଲୋକ କାମ କରିବାକୁ ପସନ୍ଦ କରୁନାହାନ୍ତି ଆଉ। ସମସ୍ତେ ବସି ଖାଇବାକୁ ଇଚ୍ଛା ତାଙ୍କର। ତ ଆପଣମାନେ ସକାଳୁ ସବୁ ଏମିତି ମର୍ଣ୍ଣିଂ ୱାର୍କ ଟିକେ କରନ୍ତୁ। ଯଦି କିଛି ଶାରୀରିକ ପ୍ରୋବ୍ଲେମ୍ ଅଛି, ତ ବେଷ୍ଟ ଉପଚାର ମର୍ଣ୍ଣିଂ ୱାର୍କ। ମର୍ଣ୍ଣିଂ ୱାର୍କ ସବୁ ଜିନିଷ ଭଲ ହେଇଯାଏ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।